ଶୁଭ ସକାଳ ପିଲାମାନେ। ଆଜିର ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ସମସ୍ତଙ୍କୁ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ପର୍ବପର୍ବାଣୀ ବିଷୟରେ ଜାଣିବା। କେଉଁ ପର୍ବରେ ଆମେ ଦୋଳି ଖେଳିଥାଉ? ରଜ ପର୍ବରେ। କେଉଁ ପର୍ବରେ ପରସ୍ପରକୁ ରାକ୍ଷୀ ବାନ୍ଧିଥାଉ? ରକ୍ଷାବନ୍ଧନରେ। ପିଲାମାନେ, ଏଇଟି କେଉଁ ଠାକୁରଙ୍କ ଚିତ୍ର? ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ଭାବେ ପାଳନ କରିଥାଉ। ଏ ଚିତ୍ରରେ କ'ଣ ଦେଖୁଛ? ଦେବୀ ଦୁର୍ଗା। ଦଶହରାରେ ଏହି ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। କେଉଁ ପର୍ବରେ ଦୀପ ଜାଳୁ? ଦୀପାବଳି। ଏହାକୁ ଆମେ ଆଲୋକର ପର୍ବ କୁହାଯାଏ। କେଉଁ ଦିନ ଡଙ୍ଗା ଭସାଇବା ପର୍ବ ପାଳନ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପିଲାମାନେ, ନୂଆ ଜାମା ପିନ୍ଧି ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଆମେ ପ୍ରଥମାଷ୍ଟମୀ ଦିନ ଖାଇଥାଉ। ମାଣବସାରେ ମା ଘରେ ଅଗଣାରେ ଅରୁଆ ଚାଉଳରେ ଝୋଟି ଦେଇଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କେଉଁ ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଇଥାଏ? ମକର ସଂକ୍ରାନ୍ତି ଦିନ। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନକୁ ଆମେ ରାମନବମୀ ଭାବେ ପାଳନ କରିଥାଉ। ମା ସରସ୍ୱତୀଙ୍କୁ ମାଘ ମାସ ଶ୍ରୀପଞ୍ଚମୀରେ ପୂଜା କରାଯାଇଥାଏ। କେଉଁ ଦେବତାକୁ ବିଦ୍ୟାଦାତା ରୂପେ ପୂଜା କରାଯାଇଥାଏ? ଶ୍ରୀ ଗଣେଶଙ୍କୁ। ଆମ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯିବାର ଦେଖିଥିବ ନିଶ୍ଚୟ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଓ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ଖୁଦୁରୁକୁଣୀ ଓଷାରେ ଝିଅମାନେ ମା ମଙ୍ଗଳାଙ୍କୁ ପୂଜା କରନ୍ତି। ପୌଷ ପୂର୍ଣ୍ଣିମା ଦିନ ଧନୁଯାତ୍ରା ଶେଷ ହୋଇଥାଏ। ଏହିସବୁ ହେଉଛି ହିନ୍ଦୁମାନଙ୍କର ପାଳନ କରାଯାଉଥିବା ପର୍ବ। ଆମ ଦେଶରେ ଅନେକ ସମ୍ପ୍ରଦାୟ ଅଛନ୍ତି। ସେହିପରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରନ୍ତି ଡିସେମ୍ବର 25 ତାରିଖରେ। ମୁସଲମାନ ମାନେ ଇଦ୍ ପର୍ବ ପାଳନ କରିଥାନ୍ତି।